ଅଜ୍ଞାନ ହେତୁ କ୍ରୋଧ ଜାତ ହୁଏ ଏବଂ ଅହଙ୍କାର ସେହି କ୍ରୋଧକୁ ଅଯଥା ବୃଦ୍ଧି କରେ। ହେ ରାଜନ, ଆପଣଙ୍କର ପିତା ପ୍ରହ୍ଲାଦ ନନ୍ଦନ ବିରୋଚନ ତ ଥିଲେ ବଡ଼ ବ୍ରାହ୍ମଣ ଭକ୍ତ, ଏପରିକି ତାଙ୍କର ଶତ୍ରୁ ଦେବତାମାନେ ବ୍ରାହ୍ମଣ ବେଶ ଧରି ତାହାଙ୍କର ଆୟୁ ମାଗିବାରୁ ସେମାନଙ୍କର ଛଳ ଜାଣିପାରି ମଧ୍ୟ ସେମାନଙ୍କୁ ନିଜର ଆୟୁ ଦେଇଦେଲେ। ଯେଉଁ ଧର୍ମ ଶୁକ୍ରାଚାର୍ଯ୍ୟ ଆଦି ଗୃହସ୍ଥ ବ୍ରାହ୍ମଣମାନେ ତଥା ଆପଣଙ୍କ ପୂର୍ବଜ ପ୍ରହ୍ଲାଦ ଓ ଅନ୍ୟାନ୍ୟ ଯଶସ୍ୱୀ ବୀରମାନେ ପାଳନ କରିଯାଇଛନ୍ତି, ଆପଣ ମଧ୍ୟ ସେହି ଧର୍ମରେ ଅଟଳ ରହିଛନ୍ତି। ହେ ଦୈତେନ୍ଦ୍ର, ଯାଚକଙ୍କ ମାଗୁଣୀ ପୂରଣ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଆପଣ ହେଉଛନ୍ତି ଶ୍ରେଷ୍ଠ, ତେଣୁ ମୁଁ ଆପଣଙ୍କୁ ସାମାନ୍ୟ କିଛି ସ୍ଥାନ ମାଗୁଛି, କେବଳ ମୋ ନିଜ ପାଦରେ ତିନି ପାଦ ଭୂମି ମାଗୁଛି। ମୁଁ ଜାଣିଛି ଯେ ଆପଣ ହେଉଛନ୍ତି ସକଳ ଜଗତର ସ୍ୱାମୀ ଏବଂ ଅତି ଉଦାର, ତଥାପି ମୁଁ ଏହାଠାରୁ ଅଧିକ କିଛି ମାଗିବାକୁ ଚାହେଁ ନା। ବିଦ୍ୱାନ ବ୍ୟକ୍ତି ପକ୍ଷେ ନିଜର ଆବଶ୍ୟକତା ଅନୁରୂପ ଦାନ ହିଁ ଗ୍ରହଣ କରିବା ଉଚିତ, ତାହେଲେ ସେ ପ୍ରତିଗ୍ରହ ଜନିତ ପାପରୁ ରକ୍ଷା ପାଇଯିବେ। ରାଜା ବଳି କହିଲେ, ହେ ବ୍ରାହ୍ମଣ କୁମାର, ଆପଣ ତ ବୃଦ୍ଧଚିତ ବାକ୍ୟ କହୁଛନ୍ତି, କିନ୍ତୁ ଆପଣଙ୍କର ବୁଦ୍ଧି ଏପର୍ଯ୍ୟନ୍ତ ଶିଶୁସୁଲଭ ହୋଇ ରହିଛି। ସତ କହିବାକୁ ଗଲେ ଆପଣ ଏବେ ବାଳକ ଅବସ୍ଥାରେ ହିଁ ଅଛନ୍ତି, ତେଣୁ ଆପଣ ନିଜର ହାନି କ'ଣ ଲାଭ କ'ଣ ତାହା ଜାଣିପାରୁନାହାନ୍ତି। ମୁଁ ହେଉଛି ତିନି ଲୋକର ଅଧିପତି, ମୁଁ ଆପଣଙ୍କୁ ଗୋଟିଏ ପୁରା ଦ୍ୱୀପ ଦାନ କରିଦେଇପାରେ, ଯେ ନିଜ ବାଣୀରେ ମୋତେ ପ୍ରସନ୍ନ କରିଦେଇପାରନ୍ତି, ଅଥଚ ମାଗିଲା ବେଳକୁ ମାତ୍ର ତିନି ପାଉଣ୍ଡ ଭୂମି ମାଗନ୍ତି, ତାଙ୍କୁ କ'ଣ ବୁଦ୍ଧିମାନ କୁହାଯାଇପାରିବ। ହେ ବ୍ରହ୍ମଚାରୀ, ଯେ କିଛି ମାଗିବା ପାଇଁ ଥରଟିଏ ମୋ ପାଖକୁ ଆସନ୍ତି, ତାଙ୍କୁ ଆଉ କେବେ କିଛି ମାଗିବା ପାଇଁ କାହା ପାଖକୁ ଯିବାର ଆବଶ୍ୟକତା ପଡ଼ିବା ଠିକ୍ ନୁହେଁ। ତେଣୁ ଜୀବିକା ଚଳାଇବା ନିମନ୍ତେ ଆପଣଙ୍କର ଯେତିକି ଭୂମି ଆବଶ୍ୟକ, ମୋଠାରୁ ଅନ୍ତତଃ ସେତିକି ଭୂମି ମାଗି ନିଅନ୍ତୁ। ଶ୍ରୀ ଭଗବାନ କହିଲେ, ହେ ରାଜନ, ମନୁଷ୍ୟର ଇନ୍ଦ୍ରିୟମାନେ ଯଦି ତାର ବଶରେ ନଥାନ୍ତି ଏବଂ ସେ ଯଦି ସନ୍ତୋଷୀ ହୋଇନଥାଏ, ତେବେ ସଂସାରର ସକଳ ପ୍ରିୟ ବସ୍ତୁ ତାକୁ ମିଳିଗଲେ ବି ତାହା ସେହି ଜଣଙ୍କର ମଧ୍ୟ ସମସ୍ତ କାମନା ପୂର୍ଣ୍ଣ କରିବାକୁ ସମର୍ଥ ହେବ ନାହିଁ। ଯେ ତିନି ପାଦ ଭୂମିରେ ସନ୍ତୋଷ ଲାଭ କରିପାରେ ନା, ତାକୁ ନବଭୂଖଣ୍ଡଯୁକ୍ତ ଗୋଟିଏ ଦ୍ୱୀପ ଦେଇଦେଲେ ବି ସେ ସନ୍ତୁଷ୍ଟ ହୋଇପାରିବ ନାହିଁ, କାରଣ ତା ମନରେ ପୁଣି ସପ୍ତଦ୍ୱୀପ ପାଇବାର କାମନା ଜାଗି ଉଠିବ। ମୁଁ ଶୁଣିଛି ଯେ ପୃଥୁ, ଗୟ ଆଦି ନରେଶମାନେ ସପ୍ତଦ୍ୱୀପର ଅଧିପତି ଥିଲେ, କିନ୍ତୁ ଏତେ ଧନ ଓ ଭୋଗ ସାମଗ୍ରୀ ଲାଭ କରି ମଧ୍ୟ ସେମାନଙ୍କର ତୃଷ୍ଣା ଶାନ୍ତ ହୋଇପାରିନଥିଲା। ପ୍ରାରବ୍ଧ ଅନୁସାରେ ଯାହା ମିଳିଯିବ ସେତିକିରେ ସନ୍ତୁଷ୍ଟ ହେଉଥିବା ବ୍ୟକ୍ତି ହିଁ ସୁଖରେ ଜୀବନ ଅତିବାହିତ କରେ, କିନ୍ତୁ ନିଜ ଇନ୍ଦ୍ରିୟମାନଙ୍କୁ ବଶ କରିପାରିନଥିବା ପୁରୁଷ ସ୍ତ୍ରୀଲୋକ ରାଜ୍ୟ ପାଇଗଲେ ମଧ୍ୟ ସୁଖ ପାଇପାରେ ନାହିଁ, କାରଣ ତା ହୃଦୟରେ ଅସନ୍ତୋଷର ଅଗ୍ନି ହୁ ହୁ ହୋଇ ଜଳୁଥାଏ। ଧନ ଓ ଭୋଗରେ ସନ୍ତୁଷ୍ଟ ନ ହେବା ହିଁ ହେଉଛି ଜନ୍ମ ମୃତ୍ୟୁ ଚକ୍ରରେ ଘୁରିବାର କାରଣ, ତଥା ଯାହା କିଛି ମିଳିଯାଏ ସେଥିରେ ସନ୍ତୁଷ୍ଟ ହେବା ହିଁ ମୁକ୍ତିର କାରଣ। ଯେଉଁ ବ୍ରାହ୍ମଣ ସ୍ୱତଃ ପ୍ରାପ୍ତ ବସ୍ତୁରେ ହିଁ ସନ୍ତୋଷ ଲାଭ କରିଥାନ୍ତି, ତାହାଙ୍କର ବ୍ରହ୍ମ ତେଜ ବୃଦ୍ଧି ହୁଏ। ଜଳ ପଡ଼ିଗଲେ ଅଗ୍ନି ଯେପରି ଲିଭିଯାଏ, ଅସନ୍ତୋଷୀ ବ୍ରାହ୍ମଣଙ୍କର ତେଜ ସେହିପରି ନଷ୍ଟ ହୋଇଯାଏ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ମାଗୁଥିବା ଲୋକର ମାଗୁଣୀ ପୂର୍ଣ୍ଣ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଆପଣ ହେଉଛନ୍ତି ଶ୍ରେଷ୍ଠତମ, ତେଣୁ ମୁଁ ଆପଣଙ୍କୁ କେବଳ ତିନି ପାହୁଣ୍ଡ ଭୂମି ମାଗୁଛି, ସେତିକିରେ ମୋର କାମ ଚଳିଯିବ। ଯେତିକି ଆବଶ୍ୟକ କେବଳ ସେତିକି ଧନ ସଂଗ୍ରହ କରିବା ହିଁ ବିହିତ। ସେ ସୁକଦେବ କହିଚାଲିଲେ, ଭଗବାନ ଏପରି କହିବାରୁ ରାଜା ବଳି ଟିକିଏ ହସିଦେଲେ। ସେ କହିଲେ, ଠିକ୍ ଅଛି, ଆପଣଙ୍କର ଯେତିକି ଦରକାର
ସେତିକି ନିଅନ୍ତୁ। ଏପରି କହି ବାମନ ରୂପୀ ଭଗବାନଙ୍କୁ ତିନିପାଦ ଭୂମି ଦେବାକୁ ସଂକଳ୍ପ କରିବା ପାଇଁ ସେ ଜଳପାତ୍ର ହାତରେ ଧରିଲେ। ଶୁକ୍ରାଚାର୍ଯ୍ୟ ସର୍ବଜ୍ଞ ଥିଲେ, ତାଙ୍କ ପାଖରେ ଭଗବାନଙ୍କର ଏହି ଲୀଳାର ରହସ୍ୟ ଲୁଚି ରହିପାରିଲା ନାହିଁ। ରାଜା ବଳି ଭୂମିଦାନ କରିବାକୁ ପ୍ରସ୍ତୁତ ହୋଇଯିବା ଦେଖି ସେ କହି ଉଠିଲେ, ହେ ବିରୋଚନ କୁମାର, ଏ ହେଉଛନ୍ତି ସାକ୍ଷାତ ଅବିନାଶୀ ଭଗବାନ ବିଷ୍ଣୁ। ଏ ଦେବତାମାନଙ୍କର ପ୍ରୟୋଜନ ସିଦ୍ଧ କରିବା ନିମନ୍ତେ କଶ୍ୟପଙ୍କ ପତ୍ନୀ ଅଦିତିଙ୍କ ଗର୍ଭରୁ ଅବତୀର୍ଣ୍ଣ ହୋଇଛନ୍ତି। ଇଏ ତୁମଠାରୁ ସବୁକିଛି ଛଡ଼ାଇ ନେବେ। ତୁମେ ଏହି ଭାବି ଅନର୍ଥ ବିଷୟରେ ନ ଜାଣି ଏହାକୁ ଦାନ ଦେବାକୁ ପ୍ରତିଜ୍ଞା କରିଦେଲ। ଏହାଦ୍ୱାରା ଦୈତ୍ୟମାନଙ୍କ ପ୍ରତି ବଡ଼ ଅନ୍ୟାୟ ହେବ। ମୋ ମତରେ ଏପରି କରିବା ଠିକ୍ ନୁହେଁ। ସ୍ୱୟଂ ଭଗବାନ ହିଁ ଯୋଗମାୟା ବଳରେ ଏଠାରେ ବ୍ରହ୍ମଚାରୀ ବେଶ ଧରି ଉପସ୍ଥିତ ହୋଇଛନ୍ତି। ଏ ତୁମଠାରୁ ତୁମର ରାଜ୍ୟ, ଐଶ୍ୱର୍ଯ୍ୟ, ଲକ୍ଷ୍ମୀ, ତେଜ ଓ ବିଶ୍ୱବିଖ୍ୟାତ କୀର୍ତ୍ତି ସବୁକିଛି ଛଡ଼ାଇ ନେଇ ଇନ୍ଦ୍ରଙ୍କୁ ଦେଇଦେବେ। ଏ ହେଉଛନ୍ତି ବିଶ୍ୱରୂପ, ତିନି ପାଦରେ ଏ ସକଳ ଭୁବନ ମାପି ନେବେ। ମୂର୍ଖ, ତୁମେ ନିଜର ସର୍ବସ୍ୱ ବିଷ୍ଣୁଙ୍କୁ ଦେଇଦେଲେ ନିଜର ଜୀବନ ନିର୍ବାହ କରିବ କିପରି? ଏହି ବିଶ୍ୱବ୍ୟାପକ ଭଗବାନ ଗୋଟିଏ ପାହୁଣ୍ଡରେ ପୃଥିବୀ ଓ ଦ୍ୱିତୀୟ ପାହୁଣ୍ଡରେ ସ୍ୱର୍ଗକୁ ମାପି ନେବେ। ଏହାଙ୍କର ବିଶାଳ ଶରୀରରେ ଆକାଶ ପୂର୍ଣ୍ଣ ହୋଇଯିବ, ସେତେବେଳେ ତୃତୀୟ ପାହୁଣ୍ଡ ପାଇଁ ଆଉ ସ୍ଥାନ କେଉଁଠୁ ଆସିବ? ତୁମେ ତୁମର ସଂକଳ୍ପ ପୂର୍ଣ୍ଣ କରିପାରିବ ନାହିଁ। ମୁଁ ବୁଝିପାରୁଛି ଯେ ଏପରି ସ୍ଥିତିରେ ସଂକଳ୍ପ କରି ତାହା ପୂର୍ଣ୍ଣ କରିନପାରିବା ହେତୁ ତୁମେ ନରକରେ ପଡ଼ିବ। ତୁମେ ତୁମର ପ୍ରତିଜ୍ଞା ପୂର୍ଣ୍ଣ କରିବାକୁ ସର୍ବଥା ଅସମର୍ଥ ହୋଇଯିବ। ଯେଉଁ ଦାନ କରିବା ପରେ ଜୀବନ ନିର୍ବାହ କରିବା ନିମନ୍ତେ କିଛି ବି ବଳେ ନାହିଁ, ବିଦ୍ୱାନ ପୁରୁଷମାନେ ସେପରି ଦାନର ପ୍ରଶଂସା କରନ୍ତି ନାହିଁ। ଯାହାଙ୍କର ଜୀବନ ନିର୍ବାହ ଠିକ୍ ରୂପେ ହୋଇଯାଏ ସେ ହିଁ ସଂସାରରେ ଦାନ, ଯଜ୍ଞ, ତପ ଓ ପରୋପକାର ରୂପ କର୍ମ କରିପାରନ୍ତି। ଯେଉଁ ଲୋକ ନିଜ ଧନକୁ କିଛି ଧର୍ମ ନିମନ୍ତେ, କିଛି ଦଶ ନିମନ୍ତେ, କିଛି ଧନ ଅଭିବୃଦ୍ଧି ନିମନ୍ତେ, କିଛି ଭୋଗ ନିମନ୍ତେ ଏବଂ କିଛି ସ୍ୱଜନଙ୍କ ନିମନ୍ତେ ଏପରି ପାଞ୍ଚ ଭାଗରେ ବିଭକ୍ତ କରି ସେହି ଅନୁସାରେ ଖର୍ଚ୍ଚ କରନ୍ତି, ସେହି ଇହଲୋକ ଓ ପରଲୋକରେ ସୁଖଲାଭ କରନ୍ତି। ହେ ଅସୁର ଶିରୋମଣି, ଯଦି ତୁମେ ନିଜର ପ୍ରତିଜ୍ଞା ଭାଙ୍ଗିଯିବ ବୋଲି ଚିନ୍ତାରେ ପଡ଼ିଯାଉଛ, ତେବେ ମୁଁ ତୁମକୁ ଏହି ବିଷୟରେ ଋଗ୍ବେଦ ଅନ୍ତର୍ଗତ ଶ୍ରୁତିର କିଛି ତାତ୍ପର୍ଯ୍ୟ କହୁଛି, ଶୁଣ। ଶ୍ରୁତି କହନ୍ତି, କାହାକୁ କିଛି ଦେବି ବୋଲି କହିଥିବା କଥାକୁ ସ୍ୱୀକାର କରିବା ହେଉଛି ସତ୍ୟ ଏବଂ ତାହା ଅସ୍ୱୀକାର କରିବା ହେଉଛି ଅସତ୍ୟ। ଏହି ଶରୀର ହେଉଛି ଗୋଟିଏ ବୃକ୍ଷ, ସତ୍ୟ ହେଉଛି ଏହି ବୃକ୍ଷର ଫୁଲ ଫଳ। କିନ୍ତୁ ଯଦି ବୃକ୍ଷ ମଧ୍ୟ ରହିବ ନାହିଁ, ତେବେ ଫୁଲ ଫଳ ରହିବ କିପରି? ତେଣୁ ଏହି ଶରୀର ରୂପୀ ବୃକ୍ଷର ମୂଳକୁ ରକ୍ଷା କରିବା ନିମନ୍ତେ ଦରକାର ପଡ଼ିଲେ ଅସତ୍ୟର ଆଶ୍ରୟ ନିଆଯାଇପାରେ। ଯେପରି ମୂଳ ନଥିଲେ ଗଛ ମରିଯାଇ କିଛି ଦିନ ମଧ୍ୟରେ ଶୁଖି ତଳେ ପଡ଼ିଯାଏ, ଠିକ୍ ସେହିପରି ଧନ ଦେବାକୁ ଯଦି ଅସ୍ୱୀକାର କରାନଯାଏ ତେବେ ଏହି ଜୀବନ ଯେ ଶୁଖିଯିବ ସେଥିରେ ସନ୍ଦେହ ନାହିଁ। ହଁ, ମୁଁ ଦେବି ବୋଲି କହିଦେବା ହିଁ ଧନକୁ ଦୂରେଇ ଦେବା, ଏପରି ଉଚ୍ଚାରଣ କରିଦେବା ହିଁ ହେଉଛି ଧନକୁ ଅପୂର୍ଣ୍ଣ କରିଦେବା, ଅର୍ଥାତ୍ ଧନହୀନ ହୋଇଯିବା। ଏହି କାରଣରୁ ହଁ, ମୁଁ ଦେବି ବୋଲି କହିବା ଲୋକ ଧନହୀନ ହୋଇଯାଏ। ଯେ ଯାଚକକୁ ସର୍ବସ୍ୱ ଦେବାକୁ ସ୍ୱୀକାର କରିଦିଏ ସେ ନିଜର ଭୋଗ ପାଇଁ କୌଣସି ସାମଗ୍ରୀ ରଖିପାରେ ନାହିଁ। ବିପରୀତ ପକ୍ଷେ, ନା ମୁଁ ଦେବି ନାହିଁ ବୋଲି ଯେଉଁ ଅସ୍ୱୀକାରାତ୍ମକ ଅସତ୍ୟ, ତାହା ହେଉଛି ନିଜ ଧନକୁ ସୁରକ୍ଷିତ ରଖିବାର ତଥା ପୂର୍ଣ୍ଣ କରିବାର ଉପାୟ। କିନ୍ତୁ ସବୁବେଳେ ଏପରି କହିବା ଉଚିତ ନୁହେଁ ଯେ ସମସ୍ତଙ୍କୁ ଓ ସବୁକିଛି ଦେବାରେ ନାସ୍ତିବାଣୀ ଶୁଣାଏ, ତାହାର ଅପକୀର୍ତ୍ତି ବ୍ୟାପିଯାଏ, ସେ ଲୋକ ବଞ୍ଚି ଥାଉ ଥାଉ ମୃତତୁଲ୍ୟ ହୋଇଯାଏ। ସ୍ତ୍ରୀମାନଙ୍କୁ ପ୍ରସନ୍ନ କରିବା ନିମନ୍ତେ ହାସ ପରିହାସରେ, ବିବାହରେ,
କନ୍ୟା ଆଦିଙ୍କୁ ପ୍ରଶଂସା କରିବା ସମୟରେ ନିଜର ଜୀବିକା ରକ୍ଷା କରିବା କ୍ଷେତ୍ରରେ ପ୍ରାଣ ସଙ୍କଟ ଉପସ୍ଥିତ ହୋଇଗଲେ ଗୋ ଏବଂ ବ୍ରାହ୍ମଣଙ୍କ ହିତ ନିମନ୍ତେ ତଥା କାହାକୁ ମୃତ୍ୟୁମୁଖରୁ ବଞ୍ଚାଇଦେବା ନିମନ୍ତେ ଅସତ୍ୟ ଭାଷଣ କରିବା ସେତେ ପରିମାଣରେ ନିନ୍ଦନୀୟ ନୁହେଁ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟଂ ସଂହିତାୟଂ ଅଷ୍ଟମ ସ୍କନ୍ଦେ ବାମନ ପ୍ରାଦୁର୍ଭାବେ ଏକୋନବିଂଶୋଧ୍ୟାୟଃ।